ଏବେ ସବୁ ୱାର୍କ ଫ୍ରମ୍ ହୋମ୍ ହେଉଛି, ସେଇଟା ବି ଡିଜିଟାଲି ଛୁଆମାନେ ପାଠ ପଢ଼ୁଛନ୍ତି ଡିଜିଟାଲି। ଏବେ ବହୁତ ଗୁଡ଼ାଏ ୟୁନିଭର୍ସିଟିଜ୍ ଏମିତି କୋର୍ସେସ୍ ଆରମ୍ଭ କରିଦେଲେ। ଆଗ ଖାଲି ଡିଷ୍ଟାଣ୍ଟ ଏଜୁକେସନ୍ରେ ପାଠ ପଢ଼ା ହେଉଥିଲା, ସେଇଟା ମେଟେରିଆଲ୍ ଆପଣଙ୍କ ପାଖକୁ ଆସୁଥିଲା ଫିଜିକାଲ୍ ଫର୍ମରେ। ଏବେ ଆପଣଙ୍କୁ ଅନଲାଇନ୍ ସବୁ ମିଳିବ, ଆପଣଙ୍କର କ୍ଲାସେସ୍ ଅନଲାଇନ୍ ହୋଇପାରିବ। ତ ସେଇଟାକୁ ୟୁଟିଲାଇଜ୍ କରିବା ପାଇଁ ଆମେ ଆଜ୍ ଏ ରୋଟେରିଆନ୍ ଆମ ଆଖପାଖରେ ଆମ ଆସ ପଡ଼ୋଶରେ ଯେତେ ବି ଲୋକ ଅଛନ୍ତି, ଯେମିତି ଆଜି ସେମାନେ ଡିସାଇଡ଼୍ କଲେ ଆଜ୍ ଏ ରୋଟେରିଆନ୍, ମାନେ ରୋଟରି ଡିଷ୍ଟ୍ରିକ୍ଟ ଡିସାଇଡ଼୍ କଲା ଯେ ୱିଲ୍ ଆଡ଼ପ୍ଟ ଏ ଭିଲେଜ୍, ସେଠି ଆମେ ସେ ଭିଲେଜ୍ର କିଡ୍ସମାନଙ୍କୁ ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନଙ୍କୁ ଡିଜିଟାଲି ଆୱେର୍ କରିବା। ସେଇଟା ହେଲ୍ଥ ପ୍ରତି ହେଉ, ସେଇଟା ହାଇଜିନ୍ ପ୍ରତି ହେଉ, ସେଇଟା ଏଜୁକେସନ୍ ପ୍ରତି ହେଉ, ସେଇଟା ଆମର ପିଅର୍ ଗ୍ରୁପ୍ ସାଙ୍ଗରେ ବିହେଭିଅର୍ ପ୍ରତି ହେଉ, କି ସେଇଟା ଆମର ସୋସାଇଟିରେ ଆମେ ଅନ୍ୟମାନଙ୍କ ସାଙ୍ଗରେ କେମିତି ବ୍ୟବହାର କରିବା, ଆମର ଡିଜିଟାଲ ଯେଉଁ କଣ୍ଟେଣ୍ଟ ଅଛି ତା ଭିତରୁ ଆମେ କେଉଁ କେଉଁ କଣ୍ଟେଣ୍ଟକୁ ଆମେ ଦେଖିବା, କେଉଁ କଣ୍ଟେଣ୍ଟକୁ ନାହିଁ। ଦେର୍ ଆର୍ ସମ୍ ଡୁଜ୍ ଆଣ୍ଡ ଡୋଣ୍ଟସ୍, ତ ସେ ଡୁଜ୍ ଆଣ୍ଡ ଡୋଣ୍ଟସ୍ ଆଜ୍ ଅ ଏଲ୍ଡର୍ ଆଣ୍ଡ ରୋଟେରିଆନ୍ ଆମେ ସେଇଟା ଟେକ୍ନୋଲୋଜିର ଯେ ଇନୋଭେସନ୍ ହେଉଛି ସେଇଟା ସାଙ୍ଗରେ ବତେଇବା ଦରକାର ଅଛି, ଯେ ଟେକ୍ନୋଲୋଜି ଆଣ୍ଡ ଇନୋଭେସନ୍ସ ଆର୍ ଭେରି ଗୁଡ୍, ବଟ୍ ୱି ଶୁଡ୍ ୟୁଜ୍ ଦୋଜ୍ ଟେକ୍ନୋଲୋଜି ଆଣ୍ଡ ଇନୋଭେସନ୍ସ ଇନ୍ ଅ ପଜିଟିଭ୍ ୱେ। ଏଭ୍ରି ଆସ୍ପେକ୍ଟ ହାଜ୍ ଦେୟର୍ ପଜିଟିଭ୍ ଆଣ୍ଡ ନେଗେଟିଭ୍ ଫ୍ୟାକ୍ଟ, ତ ସେଇଟା ଆମେ ପଜିଟିଭିଟିକୁ ଗେନ୍ କରିବା, ୱି ଶୁଡ୍ ନଟ୍ ଗୋ ଟୁୱାର୍ଡସ୍ ଦ ନେଗେଟିଭିଟି। ମହିଳା ଦିବସ ଉପଲକ୍ଷେ ହୋଇଥିଲା ଏଇ ୱିକ୍ଟାକୁ, ଆଜ୍ ଏ ଇଣ୍ଟରନ୍ୟାସନାଲ୍ ମହିଳା ଦିବସର ୱିକ୍ ସେଲିବ୍ରେଟ୍ କରାଯାଉଛି। ରୋଟରି କ୍ଲବ୍ ତରଫରୁ, ତାଲଚେର ରୋଟରି କ୍ଲବ୍ ତରଫରୁ ଯେଉଁ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ପାଳନ ହେଉଛି, ଏଠି ସବୁ ଏ ସହରର ଇଣ୍ଟେଲେକ୍ଚୁଆଲ୍ ମହିଳାମାନେ ଥିଲେ, ମ୍ୟାଡ଼ାମ୍ ମୃଦୁଳା ଠାକୁରଙ୍କଠୁ ଆରମ୍ଭ କରିକି ବହୁତ ଡକ୍ଟର ସସ୍ମିତା ପର୍ଯ୍ୟନ୍ତ। ଆଜି ଯେଉଁ ଚର୍ଚ୍ଚା ହେଲା ଯେ ଆମେ ଏମ୍ବ୍ରାସ୍ ଇକ୍ୟୁଇଟି ଯେଉଁ ଥିମ୍ ଅଛି, ସେ ଥିମ୍ଟିକୁ କେମିତି ଆମେ ଗ୍ରାସରୁଟ୍ ଲେବୁଲ୍କୁ ନେବା, ଆଉ ସେମାନେ କେମିତି ଅଲଗା ମହିଳା ଯେଉଁମାନେ ଅପରଚ୍ୟୁନିଟି ପାଉନାହାନ୍ତି ସେମାନଙ୍କୁ କେମିତି ଅପ୍ଲିଟମେଣ୍ଟ କରାଯିବ ରୋଟରି ଥ୍ରୁରେ, ସେମାନେ ସେଇଟା ଗୋଟେ ପ୍ରେସିଡେଣ୍ଟ କହିବି ଦେଲେ ଯେ ଗୋଟେ ଗାଁକୁ ଆଡପ୍ଟ କରିକି ସେମାନେ ନଶାମୁକ୍ତ, ହିଂସାମୁକ୍ତ ଆଉ ରୋଗମୁକ୍ତ ଗାଁ ଭାବରେ ସେମାନେ କାମ କରିବେ ଆଗାମୀ ଦିନରେ। ଟେକ୍ନୋଲୋଜିର ଏରା ଏଇଟା, ଯଦି ସମସ୍ତେ ଟେକ୍ନୋଲୋଜିକୁ ପ୍ରୟୋଗ କରିକି ନିଜର ଡେଭଲପମେଣ୍ଟ କରିପାରିବେ ତାଠୁ ଆଉ ବଡ଼ କଥା କିଛି ନାହିଁ। କିନ୍ତୁ ବେଳେବେଳେ ଟେକ୍ନୋଲୋଜିଟା ବହୁତ ମିସ୍ୟୁଜ୍ ହେଉଛି, ଯେଉଁଟା ଆମକୁ ଆୱାରନେସ୍ କରିବା ଦରକାର ଅଛି। ରାଦର୍ ଦେନ୍ ମିସ୍ୟୁଜ୍ ଦ ଟେକ୍ନୋଲୋଜି, ଆମେ ଟେକ୍ନୋଲୋଜିକୁ କେମିତି ଆମ ପ୍ରଫିଟ୍ ପାଇଁ ଆମେ ୟୁଜ୍ କରିପାରିବା, ଯେଉଁଟା ରୋଟରି କ୍ଲବ୍ ଏବେ ସେଇଟା କରିବାକୁ ଆରମ୍ଭ କରିବେ ବର୍ତ୍ତମାନ ସେ ଆୱାରନେସ୍ଟା। ଆଉ ଏମ୍ବ୍ରାସ୍ ଇକ୍ୟୁଇଟି ଯେଉଁ କଥା କହିଲି ସେଇଟା ମଧ୍ୟ ଏଥରର ଥିମ୍, ସେଇଟା ହେଉଛି ସମସ୍ତଙ୍କୁ ସମାନ ଅପରଚ୍ୟୁନିଟି ଦେବା ବା ତାଙ୍କ ପାଇଁ କ୍ରିଏଟ୍ କରିବା, ସେଥିପାଇଁ ଆମେ ସମସ୍ତେ କାମ କରିବା ଆବଶ୍ୟକତା ଅଛି, ଯେଉଁମାନେ ଆମେ ପ୍ରିଭିଲେଜ୍ଡ ୱୁମେନ୍ ଅଛୁ। ସୋ ସେଇ କାମଟା ମଧ୍ୟ ରୋଟରି କ୍ଲବ୍ ଆଗକୁ ହାତକୁ ନେବ ବୋଲି ଆମେ ଆଶା ରଖିଛୁ। ଆଉ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ବିଶ୍ୱ ମହିଳା ଦିବସର। ଆଉ ସମସ୍ତଙ୍କୁ କହିବି କି କେବଳ ମାର୍ଚ୍ଚ 8 ନୁହେଁ, ପ୍ରତିଦିନ ପ୍ରତି ଦିନ ପ୍ରତି ସମୟ ସମସ୍ତଙ୍କୁ ମହିଳାମାନଙ୍କୁ ସମ୍ମାନିତ କରିବା ଉଚିତ। ପ୍ରତିବର୍ଷ ଆମେ ଚାହିଁବୁ ରୋଟରି କ୍ଲବ୍ସ ଏମିତି ଏମିତି କାର୍ଯ୍ୟକ୍ରମ କରିବ, ଯେମିତି ମାନସ ଭାଇ ନିଜେ କହିଲେ କି ଆମେ ଗୋଟେ ଭିଲେଜ୍ ଆଡପ୍ଟ କରୁଛୁ ତାକୁ ଡେଭଲପ୍ କରିବାକୁ, ଆଉ ଆଗକୁ ଏମିତି ଏମିତି ରୋଟରି କ୍ଲବ୍ର ଛୋଟ ଛୋଟ ଜିନିଷ ଆମେ କରିବୁ, ଯେଉଁଟାକି ଆଗକୁ ଆମେ ତାଲଚେରକୁ ଲେଡ଼ିଜ୍ ଆଉ ଜେଣ୍ଟସ୍ ରୋଟରି କ୍ଲବ୍ର ମିଶିକିନା ତାକୁ ଡେଭଲପ୍ କରିବାକୁ ଆଗକୁ ବଢ଼ିବୁ।